ओडिशा मुहां होईची भयंकर बात्या मंथा। ଏହି ଜିଲ୍ଲାରେ ରଚିବ ତାଣ୍ଡବ। ଦର୍ଶକ ବନ୍ଧୁ ଘଣ୍ଟା ପ୍ରତି 15 କିମି ବେଗରେ ମାଡ଼ି ଆସିଛି ବାତ୍ୟା ମନ୍ଥା। କାକିନାଡ଼ାଠାରୁ 620 କିମି, ଗୋପାଳପୁର ଠାରୁ 790 କିମି ଦୂରରେ ରହିଛି ବାତ୍ୟା ମନ୍ଥା। ଦର୍ଶକ ବନ୍ଧୁ ବାତ୍ୟା ଦ୍ୱାରା ଓଡ଼ିଶାର କେଉଁ ସବୁ ଜିଲ୍ଲା ପ୍ରଭାବିତ ହେବ ଜାଣିବା, ତା ଛଡ଼ା ପବନର ବେଗ କ'ଣ ରହିବ ତାହା ମଧ୍ୟ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏମିତି ସୂଚନା ଜାଣିବା ପାଇଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମନ୍ଥା ହେଲେ 18 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, କୋରାପୁଟ, ନୟାଗଡ଼, ମୟୂରଭଞ୍ଜ ଏବଂ ରାୟଗଡ଼ାରେ ନିର୍ଦ୍ଧୁମ ଛେଚିବ। ତା ଛଡ଼ା ଦର୍ଶକ ବନ୍ଧୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ଭଦ୍ରକ, ବାଲେଶ୍ୱର, କେନ୍ଦୁଝରକୁ ଚେତାବନୀ ସହ ମୟୂରଭଞ୍ଜ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିବା ନେଇ କହିଛି ପାଣିପାଗ ବିଭାଗ। ସମୟକ୍ରମେ ବଢ଼ୁଛି ବାତ୍ୟାର ବେଗ, ଘଣ୍ଟା ପ୍ରତି 18 କିମି ବେଗରେ ଆଗକୁ ବଢ଼ୁଛି। ତା ଛଡ଼ା କାକିନାଡ଼ାରୁ 600 କିମି ଓ ଗୋପାଳପୁରରୁ 750 କିମି ଦୂରରେ ରହିଛି ବାତ୍ୟା। 24 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହୋଇ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିବ। ତା ଛଡ଼ା ଝଟକା ପବନର ବେଗ 110 କିଲୋମିଟର ଯାଏଁ ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଏପଟେ ବିଶାଖାପଟ୍ଟନମ ରାଡ଼ରେ ବାତ୍ୟା ବାହ୍ୟ ବଳୟ ଦୃଶ୍ୟମାନ ହେବା ସହ ଆନ୍ଧ୍ରପ୍ରଦେଶ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ଲାଟେଷ୍ଟ ଅପଡେଟ୍ ବାତ୍ୟାକୁ ନେଇ। ପୁଣି ନୂତନ ସୂଚନା ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।